ଯେଉଁଦିନ ତମକୁ ପ୍ରଥମ ଥର ଦେଖିଲି ସେଇଦିନ ତମକୁ ପସନ୍ଦ କରିଥିଲି, ସେଇ ପସନ୍ଦର ଜିନିଷ ଆଜି ମୁଁ ପାଇଗଲି। ଆରେ ଯିବାଟା ତ ଯିବ, ଆରେ ଟିକେ ହେଇଯାଉ, ପ୍ରଥମ ପ୍ରେମର ପ୍ରଥମ ଝଟିକା। ତମ ଗୋଲାପି ଗୋଲାପି ଉଠାର ଟିକେ ସେଇ ଦାଗ ଟିକେ ଲଗେଇ ଦିଅ। ଆରେ ଭଲ ପାଇଲ ଆଉ ଡର ବୋଲି କହୁଛି। ଆରେ ଆସ ଆରେ ଆସ ନା।
Thank you.